ଯେଉଁ ଫଟୋ ହଉଛି ଯେଉଁ ଗତକାଲି ବିଜୁ ଜନତା ଦଳର ଯେଉଁ ବାବୁ ଜଣକ ଯିଏ ଲୋକସଭା ଭୁବନେଶ୍ୱର ହାରି ଲଢିକି ହାରିଥିଲେ, ସେ ବିରୋଧୀ ଦଳ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ଯେ ମୋ ହାବୁଡ଼େ ପଡ଼ିଲେ ସେ କ'ଣ ନା କ'ଣ କରି ପକେଇଥାନ୍ତେ। ଏ ଫଟୋ ହଉଛି ତାଙ୍କର ଯେତେବେଳେ ସେ ପୋଲିସରେ ଚାକିରି କରିଥିଲେ, ଏ ଫଟୋ ହଉଛି ତାର ପ୍ରମାଣପତ୍ର। 2012 ଆଜାଦ ମଇଦାନ ଯେଉଁ ରାୟଟ ହେଇଥିଲା, ସେ ରାୟଟରେ ଜଣେ ମୁସଲିମ ଯୁବକ ଅମର ଯବାନ ଜ୍ୟୋତିକୁ ଗୋଇଠା ମାରୁଥିଲା। ଏ ବା ଅରୂପ ପଟ୍ଟନାୟକ ସେଇ ଘଟଣାଠୁ 10 ମିଟର ଦୂରରେ ମାତ୍ର ଠିଆ ହେଇଥିଲେ, ନା ସେ ମୁସଲିମ ପିଲାକୁ ଧରିପାରିଲେ ନା ଏ ଘଟଣାରେ କୌଣସି, ଏବଂ ମହାରାଷ୍ଟ୍ରରେ କେସ୍ ହେଲା ଏବଂ କୋର୍ଟ ମଧ୍ୟ ଭର୍ସନା କରିଥିଲା ଅରୂପ ବାବୁଙ୍କୁ। ସେ ଅରୂପ ବାବୁ ଆଜି ଦେଖନ୍ତୁ, ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ବମ୍ବେରେ ଯେଉଁ ଗ୍ୟାଙ୍ଗଷ୍ଟର ମାଫିଆ ଅଛନ୍ତି, ଏ ଅରୂପ ବାବୁ ଦାଉଦ ଇବ୍ରାହିମର ଗ୍ୟାଙ୍ଗଷ୍ଟର ଲୋକକୁ କିଛି କହନ୍ତି ନାହିଁ। ଅପୋଜିଟ୍ ଗ୍ରୁପ ଯେଉଁ ଛୋଟା ରାଜନ ଥିଲେ ଯେଉଁ, ତାର ପିଲାକୁ ଧରନ୍ତି ଦାଉଦ ଇବ୍ରାହିମଙ୍କୁ ସାହାଯ୍ୟ କରିବା ପାଇଁ। ଏବଂ ଆପଣ ଦେଖୁଥିବେ ହକି ୱାର୍ଲ୍ଡ କପ୍ରେ ବହୁତ ବଲିଉଡ଼ ଷ୍ଟାର ଆସୁଛନ୍ତି, ଏ ଅରୂପ ବାବୁ ହେଉଛନ୍ତି ଆମର ମିଡିଏଟର, ବହୁତ କମିଶନ ବି ଖାଆନ୍ତି, ତେଣୁ ଆଙ୍କ ବିଷୟରେ ବି ଟିକେ ଜାଣିବା ଦରକାର ଲୋକମାନେ।